ବିନା ସୁରକ୍ଷାରେ ଓ ବିନା ସାହାଯ୍ୟରେ କିପରି ପର୍ବତ ଉପରକୁ ଉଠୁଛନ୍ତି ଦେଖନ୍ତୁ। ଯଦିଓ ଭିଡ଼ିଓଟି ପୁରୁଣା, ପୁଣି ଥରେ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ଲାଗିଛି। 5 ଲକ୍ଷରୁ ଅଧିକ ଲୋକେ ଭିଡ଼ିଓକୁ ଦେଖିସାରିଲେଣି। ସବୁଠୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଜଣେ ମହିଳା ଏ ସମୟରେ ସୁରକ୍ଷାର ସହ ପର୍ବତ ଉପରକୁ ଉଠୁଛନ୍ତି, ଅନ୍ୟପଟେ ଅନ୍ୟ ଜଣେ ବିନା ସୁରକ୍ଷାରେ କମ୍ ସମୟ ବ୍ୟବଧାନରେ କାହାର ସାହାଯ୍ୟ ବିନା କିପରି ଆଶ୍ଚର୍ଯ୍ୟଜନକ ଭାବେ ଖାଲଖମାରେ ପରିପୂର୍ଣ୍ଣ ପର୍ବତ ଉପରକୁ ଚଢ଼ିଯାଉଛନ୍ତି ଭଲ ଭାବରେ ଦେଖନ୍ତୁ। ମହିଳା ଜଣକ ଉପରକୁ ଯିବା ପାଇଁ ସଂଘର୍ଷ କରୁଥିବା ବେଳେ ଏଠାରେ ଜଣେ ଅଛନ୍ତି ଯିଏ ବିନା ସାହାଯ୍ୟରେ ପର୍ବତ ଉପରକୁ ବିନା ଦ୍ୱିଧାରେ ଚଢ଼ିଯାଉଛନ୍ତି। ଭିଡ଼ିଓଟି ଟ୍ୱିଟରରେ ପୋଷ୍ଟ ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟସନ୍ଧାନ।